ଆଜି ଗୋଟେ ଏମିତି ଦିନ ଯୋଉଟା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଦୀର୍ଘ 6 ମାସର ବ୍ୟବଧାନ ପରେ ପୁଣି ମୋ କର୍ମକ୍ଷେତ୍ରକୁ ମୁଁ ଫେରୁଛି। ଯାତ୍ରାରାଣୀ ସିଂହବାହିନୀ ଆଜି ମଞ୍ଚସ୍ଥ କରିବ ତାର ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀ, ଯୋଉଥିରେ ମୁଁ ଅଭିନୟ କରିବି। ସେଟା କହିହବ କଣ? ପ୍ରଥମେ ଲୋକ ଦେଖିବେ, ଲୋକ ଦେଖିଲା ପରେ ହିଁ ମତ ଦେବେ। ପ୍ରଥମ କଥା ହଉଛି, ଜଣେ ଦର୍ଶକ ଯଦି ସବୁ ପାର୍ଟିର ନାଟକ ଦେଖିବେ, ତାହେଲେ ତୁ ମୋ ବଜରଙ୍ଗୀର ସ୍ୱତନ୍ତ୍ରତା ଜାଣିପାରିବେ। ତେଣୁ ସବୁ ପାର୍ଟିର ନାଟକ ଦେଖିବା ଦରକାର, ତା ଭିତରେ ତୁ ମୋ ବଜରଙ୍ଗୀ ବି ଅଛି। ଆମେ ଯେହେତୁ ତିଆରି କରିଛୁ, କାହା ପାଇଁ ତିଆରି କରୁଛୁ? ଦର୍ଶକ ମାନଙ୍କ ପାଇଁ ତିଆରି କରୁଛୁ। ତ ଆମେ କେବେ ଇଚ୍ଛା କରିବୁ କି ଯେମିତି ସେମିତି ତିଆରି କରିଦେଇ ଖରାପ କରିକି ଦର୍ଶକ ସାମ୍ନାକୁ ଆଣିବା ପାଇଁ? ଆମେ ଆମର 100% ଏଫର୍ଟ ଦେଇଛୁ। ଅପେକ୍ଷା ଆଜି ରାତିରେ ପ୍ଲେ ହେଲା ପରେ ଦର୍ଶକମାନଙ୍କ ମନକୁ କେମିତି ଛୁଇଁବ। ଖାଲି ଏତିକି କହିବି, ଦର୍ଶକମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଯେମିତି ପୂର୍ବରୁ ଥିଲା ସେମିତି ରହୁ। ତାଙ୍କ ମନ ଭାଙ୍ଗିଲା ଭଳି, ତାଙ୍କ ମନକୁ କଷ୍ଟ ଦେଲା ଭଳି କୌଣସି କାମ ନ କରି ତାଙ୍କ ପାଇଁ କାମ କରିବା ଦରକାର। ଯୋଉ ମନୋରଞ୍ଜନ, ଯୋଉ ଯାତ୍ରା ଆଜି ପରିଚୟ ଦେଇଛି, ସେଇ ଯାତ୍ରା ପାଇଁ କାମ କରିବା ଦରକାର। ଏଇ ଯାଜପୁର ମାଟି କାହା ପାଇଁ କଣ ହେଇପାରେ, ମୋ ପାଇଁ ସ୍ୱତନ୍ତ୍ର ଏଇଥିପାଇଁ ଯେ ଏଇ ଯାଜପୁର ମାଟିର ପାର୍ଟି ଯାତ୍ରା ସମ୍ରାଟ ତୁଳସୀଗଣ ନାଟ୍ୟ, ଯାହାକି ଯାତ୍ରା ପାର୍ଟିରେ ମୋତେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ପୁଣି ଭାଗ୍ୟବଶତଃ ବିରଜା ମାଙ୍କ କୃପାରୁ ପୁଣି ସେଇ ମାଟିରେ ମୋର ତୁ ମୋ ବଜରଙ୍ଗୀ ନାଟକ ଆରମ୍ଭ ହେଉଛି। ଆଶା କରିବି ମାଙ୍କ ଆଶୀର୍ବାଦ ନିହାତି।